बिना इच्छा रे सात आठ मास हेलेनी आमे माने जे कलाकार माने दुखरे दिन काटिछु एवं बसिछु तेनो पल्लत नथिला धन कौन बा गाइबा कहिबा समस्त बड़ बड़ कलाकार माने बसिछंती गोटे गोटे मोपाई शालग्राम तांको देखला मो छाती थरुछि कौन बा कहिबी तेनो प्रभुंकर कृपा एवं गुरुजन मानकर आशीर्वाद प्राप्त होई आपण मानक पाखरे सभारे छिड़ा होईछि तथापि व्यासदेवंकर संस्कृत भागवत रु गोटे श्लोक मन पड़ जाऊछि वसुदेव सुतं देव कंस चाणुर मोहर उपस्थित मोर पंडित वर्ग उपस्थित मोर भावुक वर्ग सम्मानिया मातृस्थानीय भग्निस्थानीय उत्कलिया पुराण तोषिणी प्रज्ञावादिनी ममाराध्यार्ज्य महिलागण पाला प्रेमी पाला ग्राहक बंधु धनरे बेस किसी कहबानी दुई पद कथा कौन बा गाइबा कहवा आम मान ज्ञान केते प्रभुंकर सेवा उद्देश्य रे पवित्र दरबार रे छिड़ा हवा पई साहस शक्ति बढ़ाई धन वसुदेव सुतं देव कंस चाणुर मर्दनम व्यासदेव लिखिले जोगीराज जगत गुरु कृष्ण विलासपूर्ण राजप्रासाद भीतर जन्म न होई जन्म होइथिले आज्ञा कंसर बंदीशाला रे आज्ञा कंसर बंदीशाला रे जन्म हबार पांडणटा कोन ए गोटे कोन आज्ञा जेउ प्रभु कृष्ण अनंत शक्तिर अधिकारी वाह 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 षड ऐश्वर्यर अधिकारी आज्ञा बाबू रे जेउ कृष्णंक पाखर रे सदा सर्वदा तीनोटी शक्ति आज विद्यमान जे कृष्ण होचंदे सतचित आनंदर अधिकारी गौरांग महाप्रभु आज चैतन्य चरितामृत रे पदटिए प्रमाण दियंती कृष्ण रो अनंत शक्ति ताते तीन प्रधान शक्ति माया शक्ति जीव शक्ति नाम अंतरंगा बही रहूंगा तपस्ता घरे जारे कृष्णर अनंत शक्ति ताते तिल प्रधान गौरांग महाप्रभु लिखिले जे परम कारुणिक प्रेममय भगवान कृष्ण अनंत शक्तिर अधिकारी आज्ञा तांक पाखरे आज्ञा तीनोटी शक्ति सदा सर्वदा जी विद्यमान शक्ति तीनोटी व्हाट कौन ना गोटे हला अंतरंगा गोटे हला बहिरंगा गोटे हला तटस्था ये तीनोटी शक्ति भीतर पंडिते प्रमुख शक्ति सर्वश्रेष्ठ शक्ति हला किए ना अंतरंगा शक्ति जे अंतरंगा शक्ति द्वारा प्रभु सदा सर्वदा आनंदमय रुहंती आज्ञा एक कथा मुहुनि आपण मानकर विदग्ध कवि अभिमन्यु सामंत सिंहार पदटिए प्रमाण दे बाबू रे कौन करिबा आपण माने तो हेले पुरुणा मूषा मुझे आपण मान पाखे नुआ कौन बा गायबी कहबे आपण माने टिके सज ओसजड़ा पथ को टिके सजाड़ी करी नहीं की चली जबे ताले बाबा राग होच चोखी केमिति बाबा ये प्रेमानंद सिंह सोनो भला मंडा भला मंडा भला
ସର୍ବରେଣ୍ୟ ବିଚାରକ ମଣ୍ଡଳୀ ପ୍ରେମାନନ୍ଦ ସିଂହାସନ ନୀତି ଅବ୍ୟକ୍ତ ସେ ସ୍ଥାନ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି କାବ୍ୟର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି ଯେଉଁ ପରମ ବ୍ରହ୍ମ ଭଗବାନ କୃଷ୍ଣ ସଦା ସର୍ବଦା ପ୍ରେମାନନ୍ଦ ସିଂହାସନରେ ବିଦ୍ୟମାନ ବିରାଜମାନ କରିଛନ୍ତି ଯାହାର ପାଦ ପଦ୍ମରେ ଆଜ୍ଞା ଷଡ ଋତୁ ଖଟୁଛନ୍ତି ଯାହାକୁ ଆଜ୍ଞା କୌଣସି କୁସଙ୍ଗ କୌଣସି ଆଧ୍ୟାତ୍ମିକ ଆଧି ଦେବୀ କି ଆଧି ଭୌତିକ ତାପ ସ୍ପର୍ଶ କରେ ନତତ ଭାସ ଏତେ ସୂର୍ଯ୍ୟ ନ ଶାଙ୍କ ନ ପାବ କହ ଜଗତ ନ ବିବର୍ତ୍ତନ୍ତେ ତା ଧାମ ପରମ ମମ ଭଗବତ ଗୀତାରେ ବ୍ୟାସଦେବ ଲେଖିଲେ ଯେଉଁଠି ଚନ୍ଦ୍ର ସୂର୍ଯ୍ୟ ଆଲୋକିତ କରିପାରନ୍ତି ନାହିଁ ଆଜ୍ଞା ସେଇ ପରମ କାରୁଣିକ ଭଗବାନ କୃଷ୍ଣ କହିବାର ଉଦ୍ଦେଶ୍ୟ ଯେ ବନ୍ଦିଶାଳରେ କାହିଁକି ଜନ୍ମ ସେ ତ ଚାହିଁଥିଲେ ଆଜ୍ଞା ବିଳାସପୂର୍ଣ୍ଣ ରାଜପ୍ରାସାଦ ଭିତରେ ଜନ୍ମ ହେଇଥାନ୍ତେ ଧ୍ୟାନ ଦିଅନ୍ତୁ ମୋର ବିଚାରକ ମଣ୍ଡଳୀ ତାହେଲେ ସେ କୃଷ୍ଣ ଆଜି କଂସର ବନ୍ଦିଶାଳରେ ଜନ୍ମ ହେଲେ କାହିଁ କାରଣ କଣ ଆଜ୍ଞା କୃଷ୍ଣ ଖାଲି ବନ୍ଦିଶାଳରେ ଜନ୍ମ ହେଇନାହାନ୍ତି ତାହେଲେ ବନ୍ଦିଶାଳରେ ଜନ୍ମ ହେଲା ନା କୃଷ୍ଣ ବନ୍ଦିଶାଳରେ ଜନ୍ମ ହବାର ଉଦ୍ଦେଶ୍ୟଟା କଣ ହେ ମୋର ବିଚାରକ ମଣ୍ଡଳୀ ମଣିଷର ଜନ୍ମ ବା ପରିବେଶ ଅପେକ୍ଷା ମଣିଷର ଗୁଣ ମୂଲ୍ୟ ବଢାଇବାରେ ସାହାଯ୍ୟ କରିଥାଏ କାହିଁକି ଏକଥା ମୁଁ କହୁନି ମଣିଷ ଗୋଟିଏ ଧନୀ ଘରେ ଜନ୍ମ ହେଇଗଲେ କେହି କେବେ ମହତ ଲୋକ ବୋଲି କି ଭାବିବେ ନାହିଁ ମଣିଷ ଗୋଟିଏ ଭଲ ପୋଷାକ ପିନ୍ଧିଦେଲେ କେହି କେବେ ମହତ ଲୋକ ବୋଲି ପରିଚୟ କହିବେ ନାହିଁ ତାହେଲେ ମହତ ଲୋକର ଉଦ୍ଦେଶ୍ୟ କଣ ଗୁଣ କଣ ନା ଆପଣମାନଙ୍କର ଆଦର୍ଶ ନୀତି ଶ୍ଳୋକାକାର ପଦଟିଏ ଶ୍ଳୋକଟିଏ ପ୍ରମାଣ ଦିଅନ୍ତି କୃଷ୍ଣ ବନ୍ଦିଶାଳରେ ଜନ୍ମ ହେଲେ ମଧ୍ୟ କୃଷ୍ଣଙ୍କର ଗୁଣଟା ବିକଶିତ ହଉଥିଲା ଆଜ୍ଞା ମେଣ୍ଢାଶାଳରେ ତ ପୁଣି ଯୀଶୁଖ୍ରୀଷ୍ଟ ଜନ୍ମ ହେଇକିରି ଭଗବାନଙ୍କର ଦୂତ ବୋଲି ପରିଚୟ ଦେଇପାରିଥିଲେ ଆଜ୍ଞା ଜ୍ଞାନେଶ୍ୱର ଜ୍ଞାନେଶ୍ୱର ବୃକ୍ଷ ମୂଳରେ ଜନ୍ମ ହେଇଥିଲେ ବ୍ରାହ୍ମଣ ପରିବାରରେ ଭିକାରୀ ଦୈନନ୍ଦିନ ଭିକ୍ଷା ମାଗିକିରି ନିଜର ପେଟ ପ୍ରତିପୋଷଣ କରନ୍ତି ବାପା ବହୁତ ଦୁଃଖରେ ଥିଲେ ଆଜ୍ଞା ଦିନେ ଖାଇଲେ ଦିନେ ଉପାସ ରହୁଥିଲେ ସେ କିନ୍ତୁ ଆଜ୍ଞା ଜନ୍ମ ହେଇଥିଲେ ଗୋଟିଏ ବୃକ୍ଷ ମୂଳରେ କିନ୍ତୁ ଜ୍ଞାନେଶ୍ୱର 18 ବର୍ଷ ବୟସରେ ଜ୍ଞାନେଶ୍ୱର ଟୀକା ରଚନା କରିଥିଲେ ହ୍ୟାଲୋ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ତଥା ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହୋଇଥିବା ଗାୟକ କୁଳଭୂଷଣ ଘନଶ୍ୟାମ ନାୟକ ତଥା ଆଜି ଆମର ଜୟଦେବ ମଣ୍ଡଳର ଏ ଏକ ଦିବସୀୟ ସମ୍ମେଳନରେ ପାଲା ପରିବେଷଣ କରିଥିବା ଗାୟିକା ମହାଶୟା ଝାନ୍ସିରାଣୀ ସାହୁଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଆମ ଅନୁଷ୍ଠାନ ତରଫରୁ 200 ଭାରତ ମୁଦ୍ରା ପ୍ରଦାନ କରାଗଲା ଜୟ ଜଗନ୍ନାଥ ଜୟଦେବ ମଣ୍ଡଳର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ସଭାଜନମାନଙ୍କର ଦେଶର ଜାତିର ବିଶ୍ୱର ପରମ କାରୁଣିକ ପ୍ରେମମୟ ଭଗବାନ କୃଷ୍ଣ ମଙ୍ଗଳ ବିଧାନ କରନ୍ତୁ ସର୍ବେ ବୋଲ ଆନ୍ଦେକବାର ହରି ହେ ମୋର ଅବରଣ୍ୟ ବିଚାରକ ମଣ୍ଡଳୀ ମଣିଷର ଗୁଣ ମଣିଷର ଧନ ଏବଂ ପ୍ରାଚୁର୍ଯ୍ୟ ଅପେକ୍ଷା ମଣିଷର ଗୁଣ ଆଜ୍ଞା ମୂଲ୍ୟ ବଢାଇବାରେ ସାହାଯ୍ୟ କରିଥାଏ କୃଷ୍ଣ କାହିଁକି ବନ୍ଦିଶାଳରେ ଜନ୍ମ ହେଲେ ଆପଣମାନଙ୍କୁ କହିବି ଟିକେ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ଉଦାହରଣ କାହିଁକି କହୁଛି ଏ କଥା ଆଜିର ମାନବ ଚାକଚକ୍ୟର ସଂସାର ଭିତରେ ରହି ନିଜକୁ ଏତେ ଗର୍ବିତ ମନେ କରୁଛି ଯେ ସତେ ଯେମିତି ତା ଠାରୁ ଆଉ ବଡ କେହି ନାହାନ୍ତି ସବୁ ଆଜ୍ଞା ଦେଖନ୍ତୁ ଚାରିଆଡେ ରାଜନୀତି ପଶିଲାଣି ଧର୍ମ ଅନୁଷ୍ଠାନରେ ରାଜନୀତି ପଶିଲାଣି ଧର୍ମ ଅନୁଷ୍ଠାନରେ ସାଡ଼କୁ ଯାହା ନା କହିଲେ ଖରାପ ଧର୍ମ ଅନୁଷ୍ଠାନ ରାଜନୀତି ପଶିଲା ଆଜ୍ଞା ସେ ଧର୍ମଟା କେତେ ଦୂର ଆଜ୍ଞା ଚାଲିବ ସେଇଟା ଆପଣମାନେ ବିଚାର କରୁଥିବେ ବାବୁରେ ଆଦର୍ଶ ନୀତି ଶ୍ଳୋକାକାର ଶ୍ଳୋକଟି ପ୍ରମାଣ ଦିଅନ୍ତୁ ଏ କୁର୍ମୀ ଯେଉଁ କୌଶଳ ସୁବର୍ଣ୍ଣ ମୁପରତ ଦୁର୍ବାପି ଗୋରୋ ମତ ଗୋପୀ ତତ ରୋଚନା
विचार कमंडली आपण माने विचार करंतु कोसपकर लाळरो कौसे वस्त्र तयारी हेछि माने शीत दिन रो वस्त्र हां सेथरो कौसे वस्त्र तयारी हेथिबा द्वारा आपण माने बाजार को जानतु अन्य वस्त्र अपेक्षा तार दाम होछि अधिका बास